ଆଇ କେତେ ଜୋରେ ବର୍ଷା ଦେଖ ଏ ଗୋଡ଼ାଉନରେ ଉଠିବ ତ ଗୋଟେ କଥା କହିଲେ ମନକୁ ଗଲା ତମେ ସେଇଟା କୁହ କାଳେ ତମ ଫ୍ୟାନ ଭିଡିଓ ତମେ ଦେଖ ମାନେ ରିଏଲ ଲାଇଫ କେମିତି କ'ଣ ଷ୍ଟ୍ରଗଲ ହେଉଛି ୟୁଟ୍ୟୁବ ଭାବୁ ତ ପଇସା ପତ୍ର ଆସୁଛି ଏପର୍ଯ୍ୟନ୍ତ ଆସିନି କିନ୍ତୁ ଦେଖ ମାନେ କେତେ କ'ଣ କଷ୍ଟ କରିବାକୁ ପଡ଼ୁଛି ଗୋଟେ ଭିଡିଓ ମାନେ ବର୍ଷେ ତଳେ କହିବ ସାର୍ ଖାଇଦେ ମୁଁ ତା ତମେ ରହିବେ କେମିତି କ'ଣ ଶୋଇପଡ଼ୁଛୁ ନଅଟା ଖାଇ ସାରିଲା ପରେ ମୋତେ ମାନେ କେହି ଉଠେଇ ପାରିନି ମୋତେ ନିଦ ହେଲା ପରେ ଗୋଟେ ବେଳେ ମୋତେ ମେସେଜ କରୁଛି ମୁଁ ଶୋଇଲା ପରେ ଇନଷ୍ଟାଗ୍ରାମ ଭିଡ଼ିଓ କରୁଛୁ ନା ଇନଷ୍ଟାଗ୍ରାମ ଭିଡ଼ିଓ କରୁଛୁ ଆଇଡ଼ି ନା କ'ଣ କହନି ଅର୍ଜୁନ ଅର୍ଜୁନ ତୋ ନାଁ ବା ଭୀମ ଅର୍ଜୁନ କେମିତି ଆର ଭାଇ ଗୋଟେ ଭିଡ଼ିଓ ଯାଇଥିଲା ଆ ନା ଭୀମ ଆର ଭିଉ ଗୋଟେ ଯାଇଥିଲା କେତେ 1 million ନା କେତେ 1 million ଭିଉ ଯାଇଥିଲା ଲାଇକ୍ ସାଇଜ 40,000 କି 50,000 ଲାଇକ୍ ଚାଲି ଯାଇଥିଲା ରାଧେ ରାଧେ କ'ଣ ସବୁ ଭଲ ତ ମୁଁ ତୁମର ବି ସ୍ୱାଗତ କରୁଛି ମୋ ନୂଆ ଗୋଟେ ଭିଡ଼ିଓକୁ ନଅଟା ହେବାକୁ ଆଉ 4 minutes ଅଛି ମୁଁ ଆସି ଟ୍ରାକ୍ଟର ନେଇକି ବାଉଁଶ ଯିବାକୁ ବାଉଁଶ ଲଢ଼ଉଛି ପଛକର ଦେଖିବ ତ ବାଉଁଶ ବାଡ଼ି କୁଆଡ଼େ ଆସିକି ବସିଛି ଗାଡ଼ି ଏଠି ଥରେ 2 times ଆସି ବାଉଁଶ ନେଇଥିନି ଏଠୁ ବାଉଁଶ ନେଇକି ଯେଉଁ ନେଇକି ଯାଇଥିନି ମାମୁଁର ମ୍ୟାରେଜ୍କୁ ଯେଉଁ ବାଉଁଶ ଯୋଡ଼ି ଯାଇଥିଲି ଫାଷ୍ଟ ଫୁଡ଼୍ ଜାଗାରେ ପଡ଼ିଥିଲା ସେଠି ଆମ ଏ ପାଖରେ ପଡ଼ିବ ବର୍ଷା କ'ଣ ସକାଳୁ ହେଲାଣି ସକାଳୁ ଭିଡ଼ିଓ ଷ୍ଟାର୍ଟ କରିନଥିଲି ସକାଳୁ ଟିକେ ଘରେ ଟିକେ ହାଲକା କାମ କରୁଥିଲି ନା ଝାଳମାଳ ହେଇଛି ଦେଖ କେମିତି କେମିତି ଦେଖା ଦେଖା ନୁହଁ ବର୍ଷାଟା ସକାଳୁ ଆଣିବାରେ ମୁଁ ସେ ବର୍ଷା ଅନୁଭୂତି କ'ଣ ଏଇଟା ଗୋଟେ ଜାଗାରେ ବାଉଁଶ ଅଛି ନା କ'ଣ ପକେଇ ଦେଇକି ଗାଧେଇ ଖାଇକି ଯାଇକି ଆସିବି ଏଠି କିଛି ଅଛି ପୁଣି ଆଗକୁ ଯାଇକି ସେ ଯେଉଁଠି ଯିବ ହେର ଆହୁରି ଆଗରେ କିଛି ଅଛି ଯାଇଗଲାଣି ଭାଇ ଗୋଟେ କଥା କହିବି ସକାଳୁ ଗୋଟେ ଅଲଗା ଜିନିଷ ଶୁଣିନି ଆଉ ଦେଖିନି ବି ନାଇଁ ବହୁତ କଷ୍ଟ ଲାଗିଲା ସେ କଷ୍ଟଟାକୁ ପୁରା କରିବାକୁ ମାନେ ଟିକେ କାମ କରିବାକୁ ପଡ଼ିବ ମଶା ଗୁରା ଏଠି ପ୍ରବଳ କାମ ଜାଣି ବହୁତ କାମ କରିବାକୁ ପଡ଼ିବ ଆଉ ସେ ଯେଉଁ ଜିନିଷଟା ପାଇଁ ସେ କଷ୍ଟଟା ହେଇଛି ଯେଉଁ ଜିନିଷଟା ଦେଖିଛି ଯେଉଁ ଜିନିଷଟା ଶୁଣିନି ସେ ଲୋକଙ୍କୁ ସେଭଳିଆ ଦେଖିବାର ଅଛି ଏବେ ତ କିଛି ଭାଇ ଭାଇ ଅଲଗା ପର ମାଇଣ୍ଡଟା ଏତିକ ରହିଲା ସମୟ ଆସିବ ଆଉ ସମୟ ତ ଆସିବା ଅଲଗା କଥା ଯେଉଁ ଦୋର କୁହନ୍ତି ଗୋଟେ ଦୋର ସେଇ ଦୋର ଆସିବ ସମୟ ତ ଆସିବ ସମୟ ତ ସବୁବେଳ ପାଇଁ ଅଛି ଲେକିନ୍ ଯେତେବେଳେ ମୋର କିଛି ଭଗବାନ ଦେବେ କି ତୁ ଯାହା କରିବା କଥା କର ସେତେବେଳେ ଦୋର ଆସିଯାଇଥିବ ମୋର ତ ଇନଷ୍ଟାଗ୍ରାମ ଭିଡ଼ିଓ କରୁଛୁ ନା ଇନଷ୍ଟାଗ୍ରାମ ଭିଡ଼ିଓ କରୁଛୁ ଆଇଡ଼ି ନା କ'ଣ କହନି ଅର୍ଜୁନ ଆର ଭାଇ ଗୋଟେ ଭିଡ଼ିଓ ଯାଇଥିଲା ଆ ନା ଭୀମ ଆର ଭିଉ ଗୋଟେ ଯାଇଥିଲା କେତେ 1 million ନା କେତେ 1 million ଭିଉ ଯାଇଥିଲା ଲାଇକ୍ ସାଇଜ 40,000 କି 50,000 ଲାଇକ୍ ଖାଲି ଯାଇଥିଲା ଭୀମର ଆମ ଆମ ତମ କ୍ଲାସମେଟ୍ ନା ନା ଆମ ତଳ ତୁ ଆମ ତଳ ନା ନା ଆମ ତଳ ନା ଦୁର୍ଗା ହରିଆ ତଳ ନା ଦୁର୍ଗା ଦୁର୍ଗା ହରିଆ ତାହେଲେ ଆମର ବ୍ୟାଚ୍ ତଳେ ଯାଇ ପଡ଼ିଥିଲା ଆମ ସ୍କୁଲ ଧାପ ସ୍କୁଲ ପଢ଼ୁଥିଲୁ ଆଜ୍ଞା ଜାଣେ ମୋ ଭିଡ଼ିଓ ଗାଡ଼ିର ମେନ୍ ପ୍ରୋବ୍ଲେମ୍ ହେଲା ଭାଇ ନ ଉଠେଇଲେ ଡର କି ଏଇଟା ଦେଖ ଏଇ ଯେଉଁ ଜିନିଷଟା ନୁହେଁ ଏ ହିଟ୍ଟା ଗାଡ଼ି ଲୋଡ଼୍ ହେଲା ପରେ ଏଇଟା ତା ତଳେ ରହିବା ଦରକାର ତା ଉପରୁ ଲାଗି ରହୁଛି ମାନେ ଇଞ୍ଜିନ୍ଟାକୁ ସେ ଟେକିକି ରଖୁଛି ଇଞ୍ଜିନ୍ ଟେକିକି ରଖୁଛି ଆଉ ଯେଉଁ ବାଉଁଶଟା ମାନେ ପଛକୁ ଅଧେ ଲୋଡ଼୍ ହେଉଛି ଯେତେବେଳେ ଚାପିକି କର ବାଉଁଶ ସେ ଉପରକୁ ଉଠେଇକି ରହୁଛି ଭାରି ବେତାଳିଆ ହେଉଛି କିନ୍ତୁ ଭାଇ କେତେ ଜୋରେ ବର୍ଷା ଦେଖ ଏ ଗୋଡ଼ାଉନରେ ଉଠିବ ତ ପ୍ୟାଣ୍ଟ ସାର୍ଟ ସବୁ ବର୍ଷା ସେ ଗୋଡ଼ାଣି ଖସଡ଼ାକୁ ଚକା ନ ନାଗି ଭାରି ବେତାଳିଆ ଓଦା ହେଇଗଲାଣି ପୁରା ରସି ପୁରା ଢିଲା ଏଇଟା ମେନ୍ ଗୋଡ଼ାଉନଟା ଉଠିଗଲେ ଗଲା ଆମର ଟେନସନ୍ ବର୍ଷାରେ ଏଇ ଗୁଣିଆ ହବାର ଥିଲା ତାର ଚକା ଖସିଲି ହେଉଛି ଭାରି ବେତାଳିଆ ଚକା ଖସିଲା ଗାଡ଼ି ଗୋଡ଼ାଣି ଅଧାରେ ଯାଇ ଖସିଲା ଆଉ
इंडियन को कल करा मीडिया क्लब वर्ग पलिने जो बाउडा ओहो भाई दे कि खरा भाई देख खरार देख टे भाई खरा हन मुंडे पक पड़ा बर्षा होता ओ भाई कौन देखा देखा हाँ देखा मैंने कह साउथ आफ्रिकार आम आज अच्छा बड ब्रिज रे जो छिड़ा देख ब्रिज कह छात चढ़ बालकुनि देखते से भाई देखा कौन कहते आम जो बाहुड़ापाई बोधे हाँ बाहुड़ापाई खाइक होता खाई देखे आसे ट्राक्टर पर तो बाँस नदी से देखुल बर्षा होता है कत हाँ कौन ए साढ़े गोटे सरी गोटे दुटा घंटे हमें तथा खराटा होते जो देख हो दौर आम धूप दौर खाइमु दे सर खाइमु क चिन्ह पार्छ ना कि सार आईलिए नदी भी बढ़ी जाए भाई सतर बढ़ी जाए ଏତେ ଖରାରେ ଦେଖ ପଛ ଘରେ କେତେ ଖରା ଏତେ ଖରାରେ ହାପି କାହିଁକି ଇଆଡ଼େ ଆଇଲା ମୁଁ ବୁଝିପାରୁନଥିଲି ମାନେ ତାକୁ କେତେବେଳେ ଅଲଗା ସମୟରେ କେତେବେଳେ କଲ୍ କରିବି ଗୋଟେ ଦୂରିଆ ଜାଗା ଯିବୁ କ'ଣ କରିବୁ କି ଗୋଟେ କେଉଁଠୁ ଏଇ ଚାରିଟାବେଳେ କଲ୍ କରୁ କି ଆସିଲି ନ କି ଇଏ କଲିନ କି ସିଏ ଗୋଟେ କହିଦେବ କହିବ ହେ ଖରା ହେଉଛି ଇଏ ସେ ଅମୁକ ଢମୁକ ଯିବା ଆଉ ଟିକେ ଯାଉ ଆଉ କିନ୍ତୁ ଏତେ ଖରାରେ ଏଠୁ କୁଆଡ଼େ ଆସିଥିଲା ଦେଖିଲା ବେଳକୁ ଏହା ପଛରେ କ୍ରିକେଟ୍ ଖେଳୁଛି ଏବେ ବୋଲିଂ କରୁଛି ଏତେ ବଗା କେତେବେଳେ ଡାକିବୁ କୁଆଡ଼େ ଠିକ୍ ଟାଇମ୍ରେ ଭଲ କାମ କେତେ ଯିବନି କହ ନା ଖରା ହେଉଛି ଟିକେ ସନ୍ଧ୍ୟା ହେଇଯାଉଛି ସନ୍ଧ୍ୟା ହେଇଯିବୁ ପୁଣି ଆସି ରାତି 8:00 ପହଞ୍ଚିବୁ ସ୍ୱାର୍ଥ କେ ପିଛେ ଭାଗ୍ନେ ବାଲା ଦୁନିଆ କିଛି କେ ଲିଏ ନେଇ ରୁକ୍ତା ଗୋଟେ କ'ଣ 9:00 କି ଡାଇଲଗ୍ ସେଭଳିଆ ଏବେ ବୋଲିଂ କରିବି ଏକବାର ଦେଖେଇବି ନା ଏଇଠି ଏଇ ଜାଗାରେ ତ ଆସିଛୁ ଯାଉ ହଁ ହାପି କହିବ ପୁଣି ହେଟି ଯାଉଛ ଏଠି ପହଞ୍ଚି ଯାଉଛୁ ଆମକୁ ଢମକେ ଭିଡ଼ିଓରେ କେଉଁ ନା କେଉଁଠି ଏଠି ଭାଇ ଆସିଛି ଶୁଭେନ୍ଦୁର ଗାଁ ଗଲା ଏଇଟା ଦେଖ ପଣ୍ଡ କ'ଣ ଗାଁ ଦେଖିବାକୁ ଲଗୁନି ହଁ ଏଇ ଜାଗାଟାରେ ଭିଡ଼ିଓ କରି ଯାଇଥିଲି ପୁଣି ଶୁଭେନ୍ଦୁର ଏରିଆକୁ ଆସିଛି ଶୁଭେନ୍ଦୁ ପୁରୀ ଯାଇଥିଲା ସେ ଆସିଥିନୁ ହାପିକି ସିଏ କଲ୍ କରିଥିଲା ଆସେ ଆମ ଆଡ଼େ ଦେଖିଲ ଆସେ ନୁହେଁ ଏଟୁଆ କଲ୍ କରିଥିବ କି ଖେଳ ହେବ ନା ଆଜି ପୁରୀ ଭୋଗ ଟିକେ ଖାଇମି ଆଜି ଜଗନ୍ନାଥଙ୍କ ଭୋଗ ଖାଇମି ଯାହା ହଉ ଭାଗ୍ୟରେ ଥିଲେ ମିଳିବ ଆରେ ମିଳିନି ଭୋଗ ମିଳିନି ସିନା କହିବି ଭୋଗ ମିଳିବ ଆଗେ ତାକୁ ଦେଖିବା ଭାଇ ବୋଲିଂ କରୁଥିଲା ଏଇଗୁଡ଼ା ଗଲା ସିଆଡ଼େ ଏଇ ଧର ଏଇ ଝିଅ ଏଇତ ଯାଉଛି ଏଇତ ଓ ବାବୁଆ ଆଉ ଆ ବୟଫ୍ରେଣ୍ଡ ମୁଁ ଦେଖ କେତେ ଖରାରେ ଏଟୁଆ ଖରା ମାଲୁମ ପଡ଼ୁନି ଆଉ କ୍ରିକେଟ୍ ମୁଁ ଓ ଏଇ ଜାଗାରେ ଭଲ ଦେଖାଯାଉଛି ନା ଏଇ ଜାଗା ଉପରେ ବସିଛି ମୁଁ ହେଲା ମୁଁ ଏଇନା କଲ୍ କରିବି ମୋ ଗାର୍ଲଫ୍ରେଣ୍ଡକୁ ଗାର୍ଲଫ୍ରେଣ୍ଡକୁ କଲ୍ କରିକି ଗପିମି ହେଲା ଏଇ ଜାଗା ଉପରେ ସେଠାରେ ଖରାରେ ଖେଳିବା ଆଉ ଆଉ ଭୂତ ଭଳିଆ ଛିଡ଼ା ହେଇଛି ଏଟା ତ ଆଇଫୋନ୍ ନୁହେଁ ନହେଲେ ଜୁମ୍ କରିଦିନ ଦେଖା ହେଇଥାନ୍ତା ଯେଉଁ ମାହୁଲ ବାହାଘର ଦୌଡ଼ୁଛି ଆଙ୍କରିଂ କରିବି ମୁଁ ସ୍ପନ୍ସର୍ ଭାଇ ଶୁଭେନ୍ଦୁ ବାବୁ ପୁରୀ ପୁରୀ ଯାଇଥିଲେ ଭାଇ କାଲି ଭୋଗ ଖାଇନାହାନ୍ତି କି ଭୋଗ ବି ଦେଇଥିଲେ ଭୋଗ ବି ଦେଇଥିଲେ କଲ୍ୟାଣ ତୁମେ ମୋର ଏତେ ମନ ନାହିଁ ତ ଦେଖିବି ରବି ବାବୁ କଥା କହୁଛନ୍ତି ୟୁଟ୍ୟୁବ୍ ବାବୁ ଭାଇ ମୁଁ ଯେଉଁ କହୁନଥିଲି ଶୁଭେନ୍ଦୁ ବାବୁ କହୁଛି ଆସୁ ପୁରୀ ଭୋଗ ଖାଇବାକୁ ମାନେ ରଥଯାତ୍ରା ପରେ ଯେଉଁଟା କ'ଣ କୁହନ୍ତି ବାହୁଡ଼ା ବାହୁଡ଼ା ହେଇନି ମାନେ ଚାଲିଛି ବାହୁଡ଼ା ପର୍ଯ୍ୟନ୍ତ ଦୁଇ ଦିନ ରଥଯାତ୍ରା କାଲି ଯାଇଛି ଆଜି ଭୋଗଟା ଆମେ ପାଇନୁ ମାନେ ଆମେ ଏଇ ରିସେଣ୍ଟଲି ଯେଉଁ ପୁରୀ ଯାଇଥିଲେ ସେଦିନ ଭଗବାନ ଆମକୁ ମାନେ କିଛି ଗୋଟେ କରିକି ଆମକୁ ଭୋଗଟା ପହଞ୍ଚେଇଲେ ମାନେ ଜାଣି ଶୁଭେନ୍ଦୁ ବାବୁଙ୍କ ଥ୍ରୋରେ ଭୋଗ ଭାଗ୍ୟର ଦିନେ ମିଳେ ଭାଇ ହେଲା ପୁରୀ ଭୋଗ ଜଗା କାଳିଆରି ତମ ସବୁରି ଭାଗ୍ୟର ତୁମେ ମିଳିବ ତମ ସବୁ ହେଲା ଶୁଭେନ୍ଦୁ ବାବୁ ତୁମେ ପୁରୀର କେତେ ଲୋକ ଦେଖିଲ କୁହ ଶହ ଶହ ଲୋକ ଚିପା ହେଇଯିବ ଭାଇ କାଲି ମାମୁଁର ବାହାଘର ହେଲା ଭାଇ କାଲି ମାମୁଁ କାଲି ନା କାଲି 9 ତାରିଖ
ଖାଲି ମତେ ଟିକେ ଆସିବ ନେଇକି ଯିବୁ ଏଇ ବେକାର କଥା କହନି ଗୋଟେ ମତେ ଭଲ ଲାଗେ ମୁଁ ଯାଉଛି ହେଲା ତମେ ପିଅ ନା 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 କଣ ଖିଆ ଯିବା ଛାପା ଯିବା କଣ ହେଇଛି ଜାଣିପାରୁ ନା କି ତାହେଲେ କିଏ ଆସିବ ନେବା ପାଇଁ ଆଜିର ବ୍ଲଗ ଭାଇ ଏତିକ କାଲି ଦେଖିବା ମାମୁଁର ସରି ମାମୁଁ ର ମାମୁଁ ଘର ନୁହେଁ ମାମୁଁର ମ୍ୟାରେଜରେ ଦେଖିବା କଣ ହଉଛି ଆଉ ଆପଣ ଲାଇକ୍ କମେଣ୍ଟ ସେୟାର ସବସ୍କ୍ରାଇବ କରିଦିଅନ୍ତୁ ଆପଣ କୁହନ୍ତୁ ଲାଇକ୍ କମେଣ୍ଟ ସେୟାର କର ନେକ୍ସଟ ଭିଡ଼ିଓଟା ଯେଉଁ ଆସିବ ଚଗୁଲୁ ବାହାଘର ବହୁତ ମଜା ମସ୍ତି ହବ କି ନାହିଁ ଦେଖ ମାନେ ରିଏଲ ଲାଇଫ କେମିତି କଣ ଷ୍ଟ୍ରଗଲ ହଉଛି ୟୁଟ୍ୟୁବ ୟୁଟ୍ୟୁବ ଭାବୁଛ ପଇସା ପତ୍ର ଆସୁଛି ଏପର୍ଯ୍ୟନ୍ତ ଆସିନି କିନ୍ତୁ ଦେଖ ମାନେ କେତେ କଣ କଷ୍ଟ କରିବାକୁ ପଡୁଛି ଗୋଟେ ଭିଡିଓ କରିବା ପାଇଁ ଏତେ କଷ୍ଟ କରି ଗୋଟେ ଭିଡିଓ କରୁଛି ଫୁଲ ନ ଦେଖିବ ନା ଆମକୁ ତ ଭଲ ଲାଗିବ କିନ୍ତୁ ଆକୁ ଭଲ ଲାଗିବନି ସେଇ ସେଇଥିପାଇଁ ମାନେ ଇଏ ମୋ ସାଙ୍ଗରେ ଗଡ଼ା ଯାଉଛି ଆକୁ ମତେ ଭଲ ଭାଇ ସତରେ ଲିଟରାଲି ଭାଇ ବହୁତ କଷ୍ଟ ହଉଛି କିନ୍ତୁ ରାତି ଗୋଟେ ପର୍ଯ୍ୟନ୍ତ ବେଳେ ବେଳେ ଏଡିଟିଂ ହେଉଛି ରାତି ଗୋଟେ ମୋବାଇଲ ଗଳିକି ପଡ଼ିବ ମୁହଁରେ ନାଇଁ ଇଏ ପିଲା ନଅଟା ବେଳକୁ ଆଗରୁ ଖାଇବାକୁ ଏ ମାନେ ବର୍ଷେ ତଳେ କହିବ ସାର୍ ଖାଇଦେବି ମୁଁ ତାକୁ ରହିବା କେମିତି କ'ଣ ଶୋଇ ପଡ଼ୁଛି ନଅଟା ବେଳକୁ ଖାଇ ସାରିଲା ପରେ ମତେ ମାନେ କେହି ଉଠେଇ ପାରିବନି ମୋତେ ନିଦ ହେଲା ପରେ ଗୋଟେ ବେଳେ ମତେ ମେସେଜ କରୁଛି ମୁଁ ଶୋଇଲା ପରେ ଆଜିର ଏଇ ବ୍ଲଗଟା ଏଣ୍ଡିଂ ହଉଛି ନା ପରେ ଲାଇଫରେ କେତେବେଳେ ମୁଁ ଷ୍ଟ୍ରଗଲ ହଉଥିବା ଆଗକୁ ଗଲି ଭଗବାନ ଦେଖିଲେ ତାନେ ଏଇ କଥାଟା ପିଲା ଭାବୁଥିବେ ଭିଡିଓ କରୁଛି ମଜା ମସ୍ତି ମଜା ମସ୍ତି ପଛରେ କେତେ ମାନେ ଇଏ ରହିଛି ମେହନତଟା କଣ ସେଟା କେବଳ ଶୁଭେନ୍ଦୁ ବାବୁ କହିପାରିବି ଖାଲି ଗଳି କଣ